ଭିଜିଲାନ୍ସ ଜାଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀ 6,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଅଧିକାରୀ କ୍ଷମା ପ୍ରସାଦ ଧୁରିଆ ତଳଆମ୍ବଦର ଗାଁର ବିଶେଶ୍ୱର ଗୌଡ଼ଙ୍କ ଆବାସଘର ବିଲ୍ ପାଇଁ ଲାଞ୍ଚ ନେବାବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ପୂର୍ବ ଯୋଜନାକ୍ରମେ ଆଜି ସନ୍ଧ୍ୟା ସମୟରେ ଭବାନୀପାଟଣା ବସ୍ଷ୍ଟାଣ୍ଡ ନିକଟରୁ ପଞ୍ଚାୟତ ଅଧିକାରୀ କ୍ଷମା ପ୍ରସାଦ ଧୁରିଆଙ୍କୁ ରଙ୍ଗବଳା ନୋଟ୍ ସହ ଗିରଫ କରି ତଦନ୍ତ କରୁଛି ଭିଜିଲାନ୍ସ।